24 ବର୍ଷ ସରକାରରେ ବକୁଳ ବର୍ଣ୍ଣ ଅସାମାଜିକ ବ୍ୟକ୍ତିଙ୍କ ଆରାସ୍ତରେ ଆଉ ମୃତ୍ୟୁ ମୁଖରେ। ପୁନର୍ଜୀବନ ପାଇବ ମଣିଷ ତିଆରି କାରଖାନା ବକୁଳ ବନ। ବକୁଳ ବନର ବିକାଶ ପାଇଁ ଅଣ୍ଟା ଭିଡ଼ିଲେ ବିଜେପି ସରକାର। ପର୍ଯ୍ୟଟନ ବିଭାଗ ପକ୍ଷରୁ 3 କୋଟିରୁ ଅଧିକ ଟଙ୍କା ବ୍ୟୟବରାଦ। ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ବି 50 କୋଟି ଅନୁଦାନ ବ୍ୟବସ୍ଥା। ଓଡ଼ିଶା ଭାଷା ସଂଗ୍ରାମୀଙ୍କୁ ଅଣଦେଖା କରିଥିଲା 24 ବର୍ଷର ବିଜେଡି ସରକାର। ବିଜେଡି ସରକାରଙ୍କ ଅପାରଗତାରୁ ବକୁଳ ବନ ହରାଇ ବସିଥିଲା ଅସ୍ତିତ୍ୱ। ଓଡ଼ିଆ ଭାଷା ପ୍ରତି ପୂର୍ବ ସରକାରର ନଥିଲା ଆନ୍ତରିକତା। କେବଳ ମିଛ ଓଡ଼ିଆ ଭାଷା ପ୍ରୀତିର ପ୍ରଚାର କରୁଥିଲେ 24 ବର୍ଷର ସ୍ଥିର ବିଜେଡି ସରକାର। ଏବେ ସରକାର ବଦଳିଛି ଆଉ ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦେଉଛନ୍ତି ମୋହନ ସରକାର। ଏଥିପାଇଁ ମଣିଷ ତିଆରି କାରଖାନା ବକୁଳ ବନ ତଥା ପଞ୍ଚସଖା ପୀଠର ବିକାଶ ପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ 3 କୋଟିରୁ ଅଧିକ ଟଙ୍କା ବ୍ୟୟବରାଦ ହୋଇଛି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଆମେ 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 କେବଳ ପେପରରେ କୋଟି କୋଟି ପଢ଼ିଛୁ, 7 କୋଟି ହେଲା, 9 କୋଟି ହେଲା, ଏଇଭଳି ଭାବରେ କୋଟି କୋଟି ଖାଲି ସାଙ୍କ୍ସନ୍ ହେଇଛି। 7 କୋଟି ଗୋଟେ ପ୍ରଥମେ ଆସିଥିଲା, ତାପରେ ଆଉ କିଛି ଆସିଥିଲା, ଏମିତି ହେଇକି 9 କୋଟି ପାଖାପାଖି 10 କୋଟି ଟଙ୍କା ବକୁଳ ବନର ପୁନରୁଦ୍ଧାର ପାଇଁ ଆସିଛି। କିନ୍ତୁ ବକୁଳ ବନର ଅବସ୍ଥା ଆଜି ଯାହା ଥିଲା, ଯେଉଁ ତିମିରକୁ ସେଇ ତିମିର ପାଚେରୀ ପାଇଁ ଅଶୋକ ପଣ୍ଡା ଯେତେବେଳେ ଥିଲେ ଆମର ପର୍ଯ୍ୟଟନ ମନ୍ତ୍ରୀ, ସେ ଗୋଟେ 50 ଲକ୍ଷ ଟଙ୍କା ସାଙ୍କ୍ସନ୍ କରିଥିଲେ ଏବଂ ସେ କାର୍ଯ୍ୟକୁ ବିଧାୟକ, ମାନ୍ୟବର ବିଧାୟକ ଉମାକାନ୍ତ ସାମନ୍ତରାୟ ତାକୁ ବନ୍ଦ କରିଦେଇଥିଲେ। କାହିଁକି ନା ମୋର ଫଳକ ମାରିଲେ ସେଠି କାମ ହେବ। ପିଲାବେଳୁ ଶୁଣୁଛୁ ଏଇଠି ବକୁଳ ବନ ପୁନରୁଦ୍ଧାର ହେବ, ଏବେ ଏବେ ଆମେ ଦେଖିବାକୁ ପାଇଲୁ ଯେ ମାନ୍ୟବର ବିଧାୟକ ଉମାକାନ୍ତ ସାମନ୍ତରାୟ 7 କୋଟି କେତେ ଲକ୍ଷ ସମଥିଙ୍ଗ କେତେ ଲକ୍ଷ ଡିକ୍ଲାରେସନ୍ ଦେଲେ ମନ୍ଦିର ଉନ୍ନତିକରଣ ଆଉ ବକୁଳ ବନ ପୁନରୁଦ୍ଧାର। ବର୍ଷ ବର୍ଷ ଧରି ଜରାଜୀର୍ଣ୍ଣ ଅବସ୍ଥାରେ ପଡି ରହିଥିବା ବକୁଳ ବନର ହେବ ପୁନରୁଦ୍ଧାର। କେବଳ ବକୁଳ ବନ ନୁହେଁ, ସତ୍ୟପାତିର ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ବି 50 କୋଟିର ଅନୁଦାନର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ 24 ବର୍ଷର ସ୍ଥିର ବିଜେଡି ସରକାର କେବଳ ଭୋଟ ବ୍ୟାଙ୍କ ପାଇଁ ତରବରିଆ ଭାବେ ଏହାର ଉଦ୍ଘାଟନ କରିଥିଲେ। ଏବେ ବି ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ। ମୋହନ ସରକାରଙ୍କ ପକ୍ଷରୁ 50 କୋଟିର ଅନୁଦାନର ବ୍ୟବସ୍ଥା ପରେ ବିଶ୍ୱବିଦ୍ୟାଳୟର ଶୌଚ ବିଲ୍ଡିଂ ହେବା ସହ ଏହାର ସୁପରିଚାଳନା କରାଯିବ ବୋଲି କହିଛନ୍ତି ସତ୍ୟବାଦୀ ବିଧାୟକ। ବିଗତ ସରକାର ବକୁଳ ବନକୁ ଆଡ଼ ଆଖିରେ ବି ଧ୍ୟାନ ଦେଇନଥିଲା। ଅସାମାଜିକ ଯୁବକମାନଙ୍କର ବହୁତ ଆଡ଼ାସ୍ଥଳୀ ଏଇଟା ହେଇଯାଇଛି, କିଛି ବିକାଶ ନାହିଁ। ମଝିରେ ପ୍ରାୟ 8-9 କୋଟି ଟଙ୍କା ଆସିଲା, କିନ୍ତୁ ଫଳ ଶୁଣା ଆପଣ ତ ଦେଖୁଛନ୍ତି ଚାରିଆଡ଼େ କେମିତି ପଡ଼ିକି ଅଛି। ଆଜ୍ଞା, ପୁରୀ ଜିଲ୍ଲାର ସତ୍ୟବାଦରେ ଯେଉଁ ବିଶ୍ୱବିଦ୍ୟାଳୟ ବିଜୁ ଜନତା ଦଳ ଯେଉଁ ପୂର୍ବ ସରକାର କରିଥିଲେ, ସେ କେବଳ ତାଙ୍କର ବାହାନାବାଜି ଥିଲା ଏବଂ ଭୁଆଁ ବୁଲିବାର କାର୍ଯ୍ୟକ୍ରମ ଥିଲା। ସେ ବିଶ୍ୱବିଦ୍ୟାଳୟରେ ଆଜି ପର୍ଯ୍ୟନ୍ତ ସେଠି ନା ଛାତ୍ରଛାତ୍ରୀମାନଙ୍କ ପାଠ ପଢ଼ିବା ପାଇଁକା କିଛି ଭିତ୍ତିଭୂମି ତିଆରି କରିଛନ୍ତି, ନା ନାହିଁ ସେଠି କିଛି ଛାତ୍ରଛାତ୍ରୀ କି ପାଠ ପଢ଼ିବା ପାଇଁ ଏବଂ ସଠିକ୍ ଶିକ୍ଷାଦାନ କରିବା ପାଇଁକା ସେଠି ନା ଭଲ ପ୍ରଫେସର ଅଛନ୍ତି। ବକୁଳ ବନ ଆଜି ବି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ସ୍ମୃତି ଉଦ୍ଦେଶ୍ୟରେ ହେଇଥିବା ବକୁଳ ବନ ଏବଂ ଯେଉଁଠି ମଣିଷ ତିଆରି କାରଖାନା ହେଇଥିଲା, ଆଜି ବି ସେଠି ଅବହେଳିତ ଅବସ୍ଥାରେ ପଞ୍ଚସଖାଙ୍କର ମୂର୍ତ୍ତି ଦଣ୍ଡାୟମାନ ଅଛି। ଅଲରେଡି ବକୁଳ ବନ ଏବଂ ତାର ପେରିଫେରି ବାଚିରି ଏବଂ ସେଠି କିଛି ୱାଟର ଫାଉଣ୍ଟେନ୍ ପାଇଁ ହାରାହାରି 3 କୋଟିରୁ ଉର୍ଦ୍ଧ ରାଶି ଏ ଡେଭଲପମେଣ୍ଟ କାର୍ଯ୍ୟ ପାଇଁ ଆସିଛି ବକୁଳ ବନର ଡେଭଲପମେଣ୍ଟ। ଆପଣ ଆଉ ଗୋଟିଏ କଥା ଆପଣ ଜାଣି ରଖିବା ପାଇଁ ଚାହୁଁଛି, ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ମଧ୍ୟ ସରକାର 50 କୋଟି ଟଙ୍କାର ଆ ଭିତରେ ଅନୁଦାନର ବ୍ୟବସ୍ଥା କରିଛନ୍ତି, ତା ପାଇଁ ମଧ୍ୟ ଯୋଜନା ଚାଲିଛି। ପିଲାମାନଙ୍କର ସଠିକ୍ ରହିବାଠୁ ଆରମ୍ଭ କରି ପଢ଼ିବା ପର୍ଯ୍ୟନ୍ତ ନିଶାମୁକ୍ତ କ୍ୟାମ୍ପସ୍ କିଭଳି ଭାବେ ରହିବ, ଏକଥା ପାଇଁ ଗୁରୁ ଦାୟିତ୍ୱ ସେ ବହନ କରିଛନ୍ତି। ସତ୍ୟବାଦୀରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।